ପୁଣି ତ କୋଳି ଜନ୍ମ ନେବି ତୋ ହାତ ରନ୍ଧା ଖୁଏଇବୁ ତୁ ଗାଉଥିବୁ ବାଇଆ ଗୀତ ତୋ ଗୀତ ଶୁଣି ଶୋଉଥିବି ଏଇ ଗାଁ ମାଟି ମୋ ଜୀବନ ସବିଙ୍କର କାଳି ମୋ ପାଇଁ ଚନ୍ଦନ ମନ କହେ ପୁଣି ଚଗଲାଏ ଯୋଡ଼ି ଦେବି ସେଇ ମମତା ବନ୍ଧନ ଆଖି ଖୋଲିଲେ ଆଖି ବୁଝିଲେ ପାଇଯିବୁ ତୁ ମତେ ଖୋଜିଲେ ଯୋଉଠି ଥିଲେ ମୁଁ ଫେରି ଆସିବି ଲୋ ତୋ ଚିତାତେ ମୁଁ କଥା